ଭାଇମାନେ ପାଗ ଯେମିତିଆ ଦେଇଥାଉ ଭାଇମାନେ ଚାରିଟା ବେଳ ହେଲା ମାନେ ଭାଇମାନେ ପିଲାମାନଙ୍କର ଗୋଟେ ଖୁସି ଥାଏ ଯାଇକି ଟିକେ ଜଳଖିଆ ଖାଇବା ପାଇଁ। ସେଇ ଜଳଖିଆ ଖାଇବା ପାଇଁ ଭାଇମାନେ ଆମେ ପଳେଇଥିଲୁ ଟାଙ୍ଗିରିଆ ଗାଁର ଯମୁନା ଗୋଟେ ପାଖରେ ଭାଇମାନେ ଗୋଟେ ଜଳଖିଆ ଦୋକାନ ଅଛି ଭାଇଙ୍କର, ସେଇ ଜଳଖିଆ ଦୋକାନ। ଆଉ ଭାଇମାନେ ଭାଇଙ୍କ ଜଳଖିଆ କେମିତି କଣ ଭାଇମାନେ କେମିତି ଲାଗୁଛି ଭାଇମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭାଇମାନେ ସବୁ କହିବେ। है गोटी के सुना है गोटी के सुना है गोटी के सुना है गोटी के सुना है गो सुना तुमको देखी करी है रे सुंदरी ए मोर सुंदरी है गो सुना तुमर ठाने रही छे मोर मन